ପାଇଁ କ'ଣ ମୋ ମାଇଁକି ସାଇଟ୍ ମରା କରିଛ ମୁଁ ମୁଁ ତ ଜାଣିନି ମୁଁ କାହାକୁ କହିବି କ'ଣ ବେଲବାଳି ବାସିନ୍ଦା ପିଲାକୁ ବେଲବାଳିର କ'ଣ ସବୁ ପିଲାଙ୍କୁ ମୁଁ ଜାଣିଛି ନା ଚିହ୍ନିଛି ଆମ ସ୍କୁଲର HMG ତାଙ୍କ ନାଁ ଧରି କହିଲେ ମୋ ମାଇଁ ମୁଁ ବି ତାଙ୍କୁ ପଚାରିଲି କିଏ ଆପଣଙ୍କୁ କମ୍ପ୍ଲେନ୍ଟା ଦେଇଛନ୍ତି ସେ କହିଲେ ସେ କାହା ନାଁ କହିଲେନି କହିଲେ ଆପଣଙ୍କ ଶିକ୍ଷକ ମୁଁ ତ କହିନି ତାପରେ ମୋତେ ମାରି ସେ ଗଲା ମୁଁ ସେଇ କଥାରେ ସବୁ ରେକର୍ଡିଂ କରୁଥିଲି ସେତେବେଳେ ରେକର୍ଡିଂ କରୁଥିଲି ସେ ଜାଣିଲେ ମୋ HM ସେ ମୋତେ କହିଲେ ମୋବାଇଲ୍ଟା ଦେ ମୁଁ କହିଲି ନା ମୁଁ ଦେବିନି କହିଲା ଏଠି ରେକର୍ଡିଂ କରୁଛୁ ମୋତେ ଧମକଉଛୁ କହିକି ମୋତେ ମାରି ପିଟି ମୋ ଶାଢ଼ୀ ଫାଡ଼ି ସବୁ ଚିରି ପକାଇଲା ଏ ଦେଖନ୍ତୁ ମୋ ଶାଢ଼ୀ ଫାଡ଼ି ସବୁ ଚିରି ପକାଇଛି ମୋ ଚୁଟି ଜିଣି ମୋ କାନଫୁଲ ଟାଣି ତା'ର ନେଇଯାଇଛି କି ପକାଇଛି ସେ ଭଗବାନଙ୍କୁ ଜଣା ସିଏ ବି ଜାଣିଥିବେ ମୁଁ ସେ ବିଷୟରେ ଜାଣିନି ଆମ ସ୍କୁଲର HM ଲିଲିପ୍ରିୟା ଦିଦି।